ଅନେକ ଲୋକ ଶହ ଶହ ହଜାର ହଜାର ଲୋକ ସେମାନେ ଏଇ ଜଗତରୁ ଚାଲିଗଲେ, କିନ୍ତୁ ପ୍ରଭୁ ଆମକୁ ମନୋନୀତ କରି ବାଛି ଆପଣ ମାନେ ଭୁଲିଗଲେ କି କୋଭିଡ କଥା। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ଜଗତରୁ ଚାଲିଗଲେ, କିନ୍ତୁ ଆମେ ଯେ ଧାର୍ମିକ ବୋଲି ପ୍ରଭୁ ଏଇ ଜଗତରେ ରଖିଛନ୍ତି ତାହା ନୁହଁ। ତାଙ୍କର ବିବିଧ ଦୟା, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ, ତେଣୁ ପ୍ରଭୁ ଆମକୁ ସୁରକ୍ଷା ଦେଇଛନ୍ତି। ତେଣୁ ଆମେ ସଂକଟ ମଧ୍ୟରେ ଗମନ କଲେ ସେ ଆମକୁ ସୁରକ୍ଷା ଦେବେ। ତେଣୁ ଦାଉଦ ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦଉଛନ୍ତି। ତେଣୁ ଗୀତ ରଚକ ଏଇ କଥା କହନ୍ତି, ଗୀତ ସଂହିତା 91 ର 2 ଏବଂ 2 ରୁ 4 ପଦରେ, ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାଙ୍କ ଠାରେ ନିର୍ଭର ରଖେ। କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମକୁ ଆବରିବେ, ତାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ସେ ହେଉଛନ୍ତି ଆମର ଆଶ୍ରୟ ସ୍ଥଳୀ। ସେ ଆମଙ୍କର ସଂକଟ ସମୟରେ ଉଦ୍ଧାରକାରୀ। ତେଣୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ସେଦିନ ଦାଉଦ ମଧ୍ୟ ଏହି ସମସ୍ତ ବିଷୟ ମନେ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ଅନେକ ସମୟ ହେଇଯିବାରୁ ମତେ 2ଟା ବୋଲି କୁହାଯାଇଥିଲା, ଆମମାନଙ୍କର ପ୍ରେମାନନ୍ଦ ଆଜ୍ଞା କହିଥିଲେ 2ଟା, ଠିକ 2ଟା ହେଲା। ତେଣୁ ମୋର ଆଉ 2ଟା ପଏଣ୍ଟ ଅଛି। ମୁଁ ଆଉ 2ଟା ପଏଣ୍ଟ ପ୍ରଭୁ କେତେବେଳେ ଯଦି ସମୟ ଦିଅନ୍ତି ତାହେଲେ ମୁଁ କହିବି। ପ୍ରଥମ କଥା ଯେ ଦାଉଦ କାହିଁକି ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଥମ କଥା ସେ ତାଙ୍କର ସ୍ନେହପୂର୍ଣ୍ଣ କରୁଣା ପାଇଁ ସେ ଧନ୍ୟବାଦ ଦଉଛନ୍ତି। ଦ୍ୱିତୀୟ କଥା, ସେ ପ୍ରାର୍ଥନା ଶ୍ରବଣକାରୀ ଏବଂ ପ୍ରାର୍ଥନାର ଉତ୍ତରକାରୀ। ତୃତୀୟ କଥା, ସେ ସୁରକ୍ଷାକାରୀ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ବିଶେଷ କରି ଏ ପରିବାରକୁ, ପୁଣି ଆମଙ୍କର ଅଜିତ ବାବୁଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ତାଙ୍କର ଉଦ୍ଦେଶ୍ୟ ତାଙ୍କ ଜୀବନରେ ପୂର୍ଣ୍ଣ କରନ୍ତୁ। ଏହା ମୋର ଆଶା ଏବଂ ପ୍ରାର୍ଥନା। ଆଉ ଥରେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପୁଣି ଉପସ୍ଥିତ ଯେତେ ଭଦ୍ର ମଣ୍ଡଳୀ, ପୁଣି ପ୍ରଭୁଙ୍କର ଦାସ ଦାସୀ ଏବଂ କୋର୍ଡିନେଟର ସମସ୍ତଙ୍କୁ ମୋର ହୃଦୟର ଧନ୍ୟବାଦ ଜଣାଏ ଯେ ପ୍ରଭୁ ମୋତେ ଅନୁଗ୍ରହ କଲେ, ଦୟା କଲେ, ଏ ସ୍ଥାନକୁ ଆଣିଲେ। ପୁଣି ଏ ଅଯୋଗ୍ୟକୁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ, ତାଙ୍କର ଗୌରବ କରିବା ନିମନ୍ତେ ବ୍ୟବହାର କଲେ। ପୁଣି ବିଶେଷ ପରିବାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଏ ଆପଣମାନଙ୍କର ସମସ୍ତ ପ୍ରକାର ଇନଭିଟେସନ ପାଇଁ, ସ୍ନେହ ପ୍ରେମ ପାଇଁ। ପ୍ରଭୁ ଆପଣମାନଙ୍କୁ ପୁଣି ଆପଣଙ୍କର ମିଶନରେ ପ୍ରଭୁ ବହୁତ ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।